हेलो एवरीवन, गुड आफ्टरनून एंड नमस्कार। मैं ऐश्वर्या एंड अभिषेक वेलकम करू छु मो यूट्यूब चैनल ऐश्वर्या दास को। तो आज पूरा गोटे हफ्ता पर मुझे बाहर को बाहर बुलवापी मैंने मो स्वामी एत बुलाऊ मत कि गोटे हफ्ता मो बाहर को बाहर टोटाली मैंने हाट कर बाहर को बाहर मैंने भावतु गोटे वीक है घर सोई बसी उठी जहा कर भितर कर बाहर को तल को भी आसे छात उपरक जा बहुत खाली भावतु बंदी मुझे मो स्वामी बंदी कर रखी थे पंजीर भितर सारी सुहा सुहानी बुलिया मार्केटिंग कहीं कह आपने आग को जानवे सरप्राइज ना कहीं मार्केटिंग तार सरप्राइज ना से कह तमें तो छोट मोट मार्केटिंग अच्छी से कहला पानी देवी हाउ आपने देखते तो पूरा ब्लॉग टा मुझे कौटी कौन कर फाइनाली एत स्ट्रगल ट्राफिक रे आम आज पहुंच गल सरोजिनी नगर मार्केट रे टिके टिके मार्केटिंग हम टिके टिके क्या हो देखे तुम भिड़ लोक दौन जिन एत भिड़ एस एन मार्केट रे मुझे कौन कह आम आसलू मैंने बाहर की फाइनल पल कि कम अच्छे जीवर तो सारिके ए बाहर मानने मुंड खराब हो गला पूरा अरे यार सरोजिनी नगर मार्केट को जाइलु मार्केटिंग करने कि भितर बाहर टायर्ड हो पूरा जोटा कि मैंने कह भी पार आपण मैं फेस देखने जापर के देखा जा जाते डाली बरा आने को खाइब बोली सबुठी मानने मानने मन खराब रे फेरुचु मन खराब थकी तमें देख मन खराब रे फेरुचु मानने आज गोटे सपिंग करे कहू नापर भाभी आम टे मल जीवु किसी किणाकिणी करानी कौन किणीचे से मैंने मुझे भी जानी कौन किणिया मानने किणीची मु खाली गोटे किणवा कथा बोली किणीची ना कि गोटे खुशी रे किणी दिन टा पूरा खराब खराब पड़ेगा कौन मानने कि गोटे खाई हेलानी कि गोटे
ଭଲରେ କିଣି ହେଲାନି, ଶୁଖିଲା ଶୁଖିଲା ଏବେ ଘରକୁ ଫେରୁଛୁ ଆଉ। ଚିକେନ୍ କଷା ମୋର ଅଧା ଅଧି ହେଇଗଲାଣି, ଘରେ ଆସି ପହଞ୍ଚିଗଲୁ ଟାଇମ୍ରେ ପୁରା, ଆଉ କୁଆଡ଼େ ଯାଇନୁ, କିଛି ଇଚ୍ଛା ହେଲାନି, ମାନେ ଏତେ ଟାୟାର୍ଡ଼ ଲାଗୁଥିଲା ଆଜି, ମାନେ ସନ୍ଡେରେ ବୋଧେ ସବୁ ଲୋକ ପଳେଇ ଆସିଥିଲେ ସରୋଜିନୀ ମାର୍କେଟକୁ, ସନ୍ଡେରେ କିଏ ସିନା ରେଷ୍ଟ ନି, ସବୁ ଆସିଥିଲେ ମାର୍କେଟିଂ କରିବାକୁ। ହଁ ଆମେ ଯେମିତି ଯାଇଥିଲୁ ସମସ୍ତେ ସେମିତି ଆସିଥିଲେ, କିନ୍ତୁ ମାନେ ପୁରା ଅଣନିଶ୍ୱାସୀ ଲାଗୁଥିଲା ତା ଭିତରଟା। ସେଥିପାଇଁ ୱିକ୍ ଡେଜ୍ ମାନଙ୍କରେ ଯିବ ମାର୍କେଟିଂ କରିବାକୁ ବହୁତ ଭଲ ହେବ, ମାନେ ଆରାମସେ ତୁମେ ଦେଖିପାରିବ ଜିନିଷ, ମାନେ ଆଜି ଲାଗୁଥିଲା ଯେମିତି କିଛି ଜିନିଷ ହିଁ ଦେଖାଯାଉନଥିଲା କେଉଁଠି କ'ଣ ଅଛି, ଯେଉଁଠୁ ଆମେ ଆଣୁ ଯେଉଁ ଯେଉଁ ସବୁ ଜିନିଷ ଛୋଟିଆ ମୋଟିଆ ମାନେ ପର୍ସ ହେଲା କି ଇୟରିଙ୍ଗସ୍ ହେଲା, ସେଇ ଦୋକାନ ଯେଉଁଠୁ ପର୍ଟିକୁଲାରଲି ମୁଁ ଆଣେ ସେସବୁ ମୋତେ ଦେଖା ହିଁ ଯାଉନଥିଲା ଆଜି। ତ କ'ଣ କରିବି, ଆଣିପାରିଲିନି ଠିକ୍ସେ କିଛି ଜିନିଷ, ଖାଲି ଅଯଥାରେ ଟାଇମ୍ ଲସ୍ ହେଲା ଗହଳିରେ। ଏବେ ଚିକେନ୍ ଭାତ କରିକି ଆମେ ଦୁଇ ଜଣ ଖାଇଦେବୁ ଆଉ, ଖାଇଦେଇକି ଟିକେ ରେଷ୍ଟ କରିବୁ, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି, ପୁଣି କାଲିଠୁ ଅଫିସ୍ ଷ୍ଟାର୍ଟ ହେଇଯିବ, ସୋ ହେକ୍ଟିକ୍। ହଉ ଆପଣମାନେ ଦେଖନ୍ତୁ ବ୍ଲଗ୍ଟାକୁ, ଘରକୁ ଆସୁ ଆସୁ ମୋ ସ୍ୱାମୀ ପୁରା ଆରମ୍ଭ କରିଦେଲେ, ମୋ ପୁରା ଲାଞ୍ଛନ ଲଗେଇବା ଆରମ୍ଭ କରିଦେଲେ। କଣ ପାଇଁ କଣ ପାଇଁ କିଛି ନା, କପଡ଼ା ଶୁଖେଇନି ମୁଁ, ଇଏ କଣ କପଡ଼ା କେମିତି ଖାଲି ହେଲା, ସେ ଶୁଖିଲା କେମିତି ନା କୁହ, ସେଇଟା ବାହାରେ ପଡିବ ସେମିତି। ଆଉ ଆମ ଘରକୁ ଆଉ ଜଣେ ବ୍ୟକ୍ତି ଆସିଛନ୍ତି, ହେଉଛନ୍ତି କିଏ କେଜାଣି କିଏ, ଆଉ ଗୋଟେ ବଢିଆ ଜିନିଷ ଆସିଛି, ସେଟା ହଉଛି ଆନନ୍ଦ ମୈସୁର ପାକ। ମୁଁ ଏଟାକୁ କାଲି ହିଁ ମନେ ପକଉଥିଲି, ଆଉ ଏଇଟା ମୋ ପାଇଁ ବାଙ୍ଗାଲୋରରୁ ପଳେଇ ଆସିଲା, ଆଉ ଯିଏ ପଠେଇଛନ୍ତି ସିଏ ହଉଛନ୍ତି ଆଉ ଜଣେ ସ୍ପେଶାଲ ଲୋକ ରାଓ ସାର, କାଲି ମନେ ପକଉଥିଲି। ସାର୍ ମୁଁ କହିଛ କହିଥାନ୍ତ ନା, ମୁଁ ହାଏ କହୁନୁ ଅଭଦ୍ର, ଥ୍ୟାଙ୍କ ୟୁ ସୋ ମଚ ସାର। ତାର ଟ୍ରାଏ ଚାଲିଛି ଚାଲିଛି ସରୁନି, ତାର ଆଉ ଜଣେ ଟ୍ରାଏ କରିବାକୁ ଯାଇଛନ୍ତି ଟ୍ରାଏଲ ରୁମ୍କୁ, ନେଇଯାଉଛି। ତତେ କମ୍ଫର୍ଟେବଲ ଲାଗୁଛି ଯଦି ତୁ ନେବୁ, ଏବେ ଆମେ ଆସି ପହଞ୍ଚିଗଲୁ ଆମ୍ବିଏନ୍ସ ମଲ୍ ବୁଲିବା ପାଇଁ, ଟିକେ ସପିଂ ଅଛି। ହଁ କୁହ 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 ମୋ ଘର ପାଖରେ, ତ ମୁଁ ଆସିବି ସେଥିରେ, କିଏ କଣ ମତେ କହିବ, ଏମାନେ ଦି ଜଣ ମାନେ ମିଶିକି ଚଲେଇଛନ୍ତି ମୋ ସାଙ୍ଗରେ ମନ ଇଚ୍ଛା, ଜିଭ ଧରିବ ମତେ କହିଲେ। ଫାଇନାଲି ଆମର ସପିଂ ସରିଲା, ଆଉ ଭଲ ଭଲ ଜିନିଷ ସବୁ କିଣା ହେଇଛି ଖୋଜି ଖାଜିକିରି, ଆଉ କଣ, ଆହୁରି ବହୁତ ଜିନିଷ ହେଇଥିଲା, ମୁଁ ଯୋଉଟା କିଣିବାକୁ ଚାହୁଁଥିଲି ମୁଁ ଅନ୍ୟମାନଙ୍କ ପାଇଁ କିଣିଛି, ମୁଁ ନିଜ ପାଇଁ କିଣିପାରିନି। ତମେ ମୋ ପାଇଁ କାଇଁ କିଣିଲନି, ତୁ ଏପଟ ସେପଟ କରି କଥା ଚେଞ୍ଜ କରିଦଉଛ, କଣ କିଣିଥାନ୍ତି, ମୁଁ ଯୋଉଟା କହିଲି ତମ ଦି ଜଣଙ୍କୁ ଗିଫ୍ଟ କରିବାକୁ।
जीवन के गिफ्ट कर छोटे मोटे जिन गिफ्ट कर गिफ्ट करदेव परफ्यूम गुटे ଏତେ ଭୋକ ହେଲାଣି ଏତେ କିଣି କିଣି ଭୋକ ହେଲାଣି ମତେ ବାନ୍ତି ଲାଗିଲାଣି ଆମେ ଯାଉଛୁ କଣ ଖାଇବୁ ବାନ୍ତି ଆଉ ଇଏ ଦି ଜଣ ପରସ୍ପର ସାଥୀ କେହି କାହାକୁ ଆଜି କିନ୍ତୁ ଭେଟି ନାହାନ୍ତି ଖାଲି କଥାବାର୍ତ୍ତା ହଉଛନ୍ତି ମୋର ମୁଁ ଯୁଆଡେ ଯାଏ ଏକୁ ହିଁ ଖାଏ ସବୁ କାଲି ଆମେ ଏମିତି ଟିକେ କିଣାକିଣି କଲୁ ତାପରେ ଖିଆପିଆ କଲୁ ଆପଣମାନେ ତ ଦେଖିଲେ ଆଉ ବ୍ଲଗ୍ ଏଣ୍ଡ କରିବାକୁ ଇଚ୍ଛା ହେଲାନି ମାନେ ଟାଇମ୍ ହେଲାନି ସୋ ଏଣ୍ଡ ଏବେ କରୁଛି ଆଉ ଆଗକୁ ଆପଣମାନଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି ବଢ଼ିଆ ବଢ଼ିଆ ବ୍ଲଗ୍ସ ଅଛି ତ ଟିଲ୍ ଦେନ୍ ମୁଁ ଏଇଠି ଏଣ୍ଡ କରୁଛି ବ୍ଲଗ୍ଟାକୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆଉ ଆପଣମାନେ ଏଇ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ ଆଉ ପ୍ରିଭିୟସ୍ ବ୍ଲଗ୍ ସବୁ ଦେଖୁଛନ୍ତି ତାକୁ ବି ଭଲସେ ଦେଖିକି ସ୍କିପ୍ ନ କରିକି ଏନ୍ଜୟ କରନ୍ତୁ ଆଉ ଭଲ ମନ୍ଦ ସବୁ କମେଣ୍ଟସ୍ରେ ଜଣାନ୍ତୁ ଯେଉଁ ଭିୟର୍ସମାନେ ନୂଆ ଦେଖୁଛନ୍ତି ଭଲ ଲାଗୁଛି ଭିଡ଼ିଓ କମେଣ୍ଟ କରନ୍ତୁ ଶେୟାର କରନ୍ତୁ ଯେତେ ପାରୁଛନ୍ତି ହଁ ଆଉ ସବୁଠୁ ବଡ଼ କଥା ହେଲା ଆପଣମାନେ ଚ୍ୟାନେଲ ଐଶ୍ୱର୍ଯ୍ୟା ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଜିନିଷ ନୂଆ ନୂଆ ଅପଡେଟ୍ସ ପାଇବା ପାଇଁ ଆପଣ ଗୋଟେ ବେଲ୍ ଆଇକନ୍ ଥିବ ସେଠି ତା ଉପରେ କ୍ଲିକ୍ କରନ୍ତୁ ସୋ ଦ୍ୟାଟ୍ ଆପଣମାନେ ନୂଆ ନୂଆ ବ୍ଲଗ୍ସ ଜାଣିପାରିବେ ନୂଆ ନୂଆ ସର୍ଟ୍ସ ଯେଉଁ ଅପଲୋଡ଼ ହେଉଛି ଜାଣିପାରିବେ ଆଉ ଏନ୍ଜୟ କରିପାରିବେ ସୋ ଟିଲ୍ ଦେନ୍ ଟେକ୍ କେୟାର୍ ବାଏ ବାଏ ଆଣ୍ଡ ନମସ୍କାର